ओ श्रीमद्भागवत। ओम नमो भगवते वासुदेवाय। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुलङ्घयते गिरिं यत्कृपातमहं वन्दे परमानन्दमाधवम्। निगमकल्पतरोगलितं फलं सुखमुखादमृतद्रवसंयुतं पिबत भागवतं रसमालयं मुहुरहो रसिका भुवि भावुका। दशम स्कंद तृतीय अध्याय। देवकीर षडपुत्र नाश, बलरामंकर अंतर्ध्यान, रोहिणी गर्भे जन्म। श्री शुक उवाच। शुक कहन्ति सुणराय असुर कला महाभय। दूत पेशिला चारिदिगे विश्वासी दानवंक लागे। कंसर घेनी मित्रपण आसी मिलिले जण जण। चाणूर तृणा भर्तवीर मुष्टिकमल षण्ढासुर। दिविन्ध नाम रे असुर प्रलम्बावश्चाबकासुर। पूतना नाम रे राक्षसी आसी मिलिला वीरकेशी। बेगे मिलिला बाणासुर सुर नारका जरावीर। एमंत कहिबि मुकेते कंसर मित्र चंती जेते। सकले बसाई आसने कहई कंस खेद मने। शुण सकल वीरमणि मोहर कर्म फलवाणी। नारद कही गले मोते यदुकु न जीव परते। जेतेक मोहर विश्वास यदुकु बेगे कर नाश। शुणी असुर पर जोळे जे सने समुद्र उछोळे। यदुकु बेगे कष्ट मान जाहा कहिले भगवान। जादव सुरंकु डरे पलाई गले देशांतरे। केकुरु नगरे पशिले पांचाल देशरे मिलिले। विदेश विदेह निषेध कोशले पशिले जीवन विकले। जे अबा जाई न पारिले कंसर शरण पशिले। एमंते बरस पुरिला पुणी देवकी प्रसविला। प्रहरी जणाइले जाई कंस दाइला रोष बही। देवकी निकटे मिलिला कोळु बालक घेनी गला। बेनी चरण धरी करे पिटिला शिଳାर उपरे। एमंते बरसे बरस छपुत्र कंस कला नाश। के कहु देवकीर शोक निशि दिवसे महादुख। देखिण देवकी विकल सदय हेले आदिमूल। अनंत रूप धरि हरि देवकी गर्भे अवतरी। ए रूपे अनंत प्रकाश गर्भ होइला अष्टमास। देवकी निज देह चाहि विकले निश्वास छाड़ई। केते पातक कली पूर्वे
ପୁଣି ହୋଇଲା ଆସି ଗର୍ଭେ କେତେ ସହିବି ଗର୍ଭ କଷ୍ଟ ବିଧାତା କରି ଅଛଟ ଗର୍ଭେ ଧରଇଁ 10 ମାସ କୋଳେ ତ ଧରି ନାହିଁ ଆସ ଏମନ୍ତ ବିଚାରି ବିକଳ ନୟନୁ ବହେ ଅଶ୍ରୁ ଜଳ ଦାନବଶ୍ଚ ଦାସବଶ୍ଚଳ ଭଗବାନ ଜାଣିଲେ ଦେବକୀର ମନ ଦୁର୍ଗାଙ୍କୁ ନିକଟେ ବସାଇ କହନ୍ତି ପ୍ରଭୁ ଭାବଗ୍ରାହୀ ଅମ୍ବିକା ଶୁଣ ମୋ ଉତ୍ତର ବହନ ଯାଅ ମର୍ତ୍ତ୍ୟପୁର ମଥୁରା କଂସ ବନ୍ଦୀ ଘରେ ମିଳିବୁ ପ୍ରଥମ ପ୍ରହରେ ବନ୍ଦୀ କରିଛି କଂସରାଏ ଏକ ଶିକୁଳି ବେନି ପ୍ରାଏ ବସୁଦେବଙ୍କୁ ଯେତେବେଳେ ଧରି ଆଣିଲା କଂସ ବଳେ ତାହାର ପତ୍ନୀ ନନ୍ଦ ଘରେ ଯାଇ ଲୁଚିଲା କଂସ ଡରେ ରୋହିଣୀ ନାମ ବିଦ୍ୟମାନ ତାହାର ଗର୍ଭ ଅଛି ଶୂନ୍ୟ ଦେବକୀ ଦେବୀ ନିଦ୍ରା କାଳେ ଗର୍ଭ ହରିବୁ ଯୋଗ ବଳେ ରୋହିଣୀ ଗର୍ଭେ ତାହା ଥୋଇ ମିଳିବୁ ନନ୍ଦ ଘରେ ଯାଇ ଜନ୍ମିବୁ ରୋହିଣୀ ଉଦରେ ମୁଁ ପୁଣି ଯିବି ମଞ୍ଚପୁରେ ଦେବକୀ ଗର୍ଭେ ହେବି ଜାତ ମୋତେ ଘେଣି ନ ଯିବେ ତାତ ତୋତେ ଆଣିବେ ମୋତେ ଥୋଇ ଏକଥା ନ ଜାଣିବେ କେହି ଏମନ୍ତ କଂସର ମରଣ ହସି କହନ୍ତି ନାରାୟଣ ମଞ୍ଚେ ହୋଇବୁ ତୁଜେ ଜାତ ଜଗତେ ହୋଇବୁ ବିଖ୍ୟାତ ଲୋକେ କରିବେ ତୋତେ ପୂଜା ଅନେକ ଦେବେ ବଳି ଭୋଜା ଭକ୍ତଙ୍କୁ ହୋଇବୁ ପ୍ରସନ୍ନ ଅନେକ ହେବ ତୋର ନାମ ଜୟା ବିଜୟା ଭଦ୍ରକାଳୀ ମଙ୍ଗଳା ଚଣ୍ଡିକା କଙ୍କାଳୀ ଦୁର୍ଗା ଅମ୍ବିକା ନାରାୟଣୀ ଏକୁଆରେକ ନାମ ଭଣୀ ଗ୍ରାମ ଗ୍ରାମେରେ କରି ସ୍ଥାନ ପୂଜନ୍ତେ ହୋଇବୁ ପ୍ରସନ୍ନ ଅନ୍ତତା କରିବ କେତେ ଅନେକ ନାମ ତୋ ଜଗତେ ପୂଜା କରିବେ ସର୍ବଜନ ରାଜା ପରଜା ତପସ୍ୱିନ ସ୍ତୁତି ପଠନ ମନ୍ତ୍ର ଧ୍ୟାନ ଷୋଡ଼ଶ ଉପଚାର ମାନ ଶୁଣ ବଚନ ଆଦି ମାତା ଫେଡ଼ ଦେବକୀ ଦୁରାବସ୍ଥା ଦେବକୁ ଗର୍ଭୁ ତାଣିବୁ ରୋହିଣୀ ଗର୍ଭରେ ଥୋଇବୁ ତାହାର ନାମ ସଂକର୍ଷଣ ଲୋକରେ ହୋଇବ ବରଣ ବଳେ ନୋହିବେ କେହି ସମ ନାମ ହୋଇବ ବଳରାମ ଶୁଣି ଆନନ୍ଦ ମନା ହୋଇ ମଞ୍ଚେ ଚଳିଲେ ମହାମାଇ ହରିଙ୍କ ଆଜ୍ଞା ଘେନି ଶିରେ ମିଳିଲେ ମଥୁରା ନଗରେ ବସୁଦେବର ବନ୍ଦୀ ଘରେ ମିଳିଲେ ପ୍ରଥମ ପ୍ରହରେ ରାତ୍ରେ ଦେବକୀ ନିଦ୍ରା କାଳେ ଗର୍ଭ ହରିଲେ ଯୋଗ ବଳେ ଅନନ୍ତ ଘେନି ମାୟା ବେଗେ ବରିଲେ ରୋହିଣୀର ଗର୍ଭେ ଗର୍ଭ ସଂଯୋଗ ଦେବୀ କରି ଦିନକୁ ଦିନ ଗର୍ଭ ଭାରି ସିଂହ ପୌର୍ଣ୍ଣମୀ ଦିନ ସାର ରୋହିଣୀ ପ୍ରସବେ କୁମାର ଧବଳ ଜ୍ୟୋତି ରୂପ ପୁଣି ଶିରେ ଶୋଭିତ ସପ୍ତ ଫେଣି ଅପୁଆ ଘରେ ପୁଅ ଜାତ ଆନନ୍ଦ ହୁଏ ନନ୍ଦ ଚିତ ମୋହର ଘରେ ପୁତ୍ର ନାହିଁ
ଏମତେ କାରଣ ଅଟଇ ଯାହା ସେ ଦଇବ ନିମିତ୍ତ ଦୁର୍ଗା ହିଁ ସହି ଗର୍ଭଗତ ମିଳିଲେ ନନ୍ଦ ଘରେ ଯାଇ ଦୁର୍ଗା ହିଁ ଯହିଁ ଗର୍ଭ ମୋହର ଘରେ ପୁତ୍ର ନାହିଁ ଏମତେ କାରଣ ଅଟଇ ଯାହା ସେ ଦଇବ ନିମିତ୍ତ ଦୁର୍ଗା ହିଁ ଯହିଁ ଗର୍ଭଗତ ମିଳିଲେ ନନ୍ଦ ଘରେ ଯାଇ କୃଷ୍ଣ ଜନ୍ମକୁ ବାଟ ଚାହିଁ ଦେବକୀ ଗର୍ଭୁ ଯହୁଁ ଗଲା ଲୋକେ କହିଲେ ଭଲ ହେଲା ଉତ୍ତମ କଲେ ନାରାୟଣ ଦେବକୀ ନ ପାଉ କଷଣ ଥୋକେ ବୋଲନ୍ତି ଭଲ ହେଲା କଂସର ଡରେ ପଳାଇଲା ପୋଡ଼ୁଏ ଦେବକୀ ବିଆଣ କେବଳେ କର୍ଣ୍ଣେ ତାନ ଶୁଣ ଏଡ଼େ ମରିଛି ଅଛି ନାହିଁ କେବଳେ ମୁଖ ତାନ ଚାହିଁ କେ କାନ୍ଦି ହୁଅନ୍ତି ବିକଳ କହନ୍ତି ରଖ ଆଦି ମୂଳ ଦେବକୀ ଲୋକରେ କଷଣ ଜାଣିଲେ ଦେବ ନାରାୟଣ ତେଜିଲେ ଜଳଧିଶୟନ ମଥୁରା ମିଳିଲେ ବହନ ବସୁଦେବର ଦେହେ ଯାଇ ବସିଲେ ଜ୍ୟୋତି ରୂପ ହୋଇ କୃଷ୍ଣର ତେଜ ଯେ ପ୍ରଚଣ୍ଡ ଯେନେ ଉଦୟ ମାରତଣ୍ଡ ଅମର ପୁରୀ ଲଗ୍ନ ବେଳେ ପ୍ରଭୁ କାମିନୀ ଏକ ମେଳେ ଜଗତ ମଙ୍ଗଳେ ପୁରୁଷ ଦେବକୀ ଗର୍ଭରେ ପ୍ରବେଶ ଉଦୟ କାଳେ ଯେନେ ଶଶୀ ପୂର୍ବ ଦିଗରୁ ପରକାଶୀ କୃଷ୍ଣକୁ ଧରିଣ ଉଦର ଦେବକୀ ଦିଶିଲା ସୁନ୍ଦର ଅନ୍ଧାର ବନ୍ଦୀ ଘର ତେଜ ଯେନେ ଦିଶିଲା ଗ୍ରହରାଜ ଦେବକୀ ଗର୍ଭବାସ କଥା ଶୁଣି ପାଇଲା କଂସ ବ୍ୟଥା ଭୟେ ଚକିତ ଛନ୍ନ ଛନ୍ନ ମିଳିଲା ଦେବକୀ ଭୁବନ ସାତ କବାଟ ଫିଟାଇଲା ଅନ୍ଧାର ଘରକୁ ଚାହିଁଲା ଉଦୟ ହୋଇ ନିଶାକର ଯେନେ ନାଶଇ ତମ ଘୋର ଦେଖି ଚକିତ କଂସ ମନେ ଭାଳି ବୋଲଇ ଦିବ୍ୟ ଜ୍ଞାନେ ନିଶ୍ଚୟ ହୋଇଲା ମରଣ ଏ ତ ଅନାଦି ନାରାୟଣ ଗର୍ଭେ ବିଜୟ କଲା ଆସି ଏ ମୋର କାଳ ଦଣ୍ଡ ଫାସି ଜୀବନ ନାସିବ ଏ ମୋର ଦେବକୀ ବଢ଼ ସୁନ୍ଦର ଏ ଯେତେ ଗର୍ଭ ପ୍ରସବିଲା ଏମନ୍ତ ଥରେ ନ ଦିଶିଲା କି ବୁଦ୍ଧି କରିବଇ ଆଜ ମାରିଣ କରିବଇ କାର୍ଯ୍ୟ ହସ୍ତରେ ଅଛି ମୋ ଉପାୟ ଛାଡ଼ିଲେ ନ ପାରିବି ଥୟ ଦେବକୀ ପକାଇବି ମାରି ଗର୍ଭ ନାସିବି ପେଟ ଚିରି ପୁଣି ବିଚାରୁ ଅଛି ମନେ ଏ କାମ କରିବି କେଶନେ ଜୀବନ ପାଇ ଏଡ଼େ ପାପ କରିପାରିବି ମନେ ତାପ ଜୀବ ମରଣେ ସୁଖ ନାହିଁ ନରକେ ପଡ଼ିବି ନା ଯାଇ ପାପର ମଧ୍ୟରେ ପ୍ରମାଦ ସ୍ତ୍ରୀ ଗର୍ଭଣୀ ଶିଶୁବଧ ଏ ତିନି କର୍ମ ଯେ କରନ୍ତି ଜୀବନ ଥାଇ ସେ ମରନ୍ତି ଜୀବନ ଛାଡ଼ିବାର ବେଳେ ନିନ୍ଦିତ ବୋଲନ୍ତି ସକଳେ ଇହଲୋକରେ ଅପଯଶ ମଲେ ନରକେ ପରବେଶ ଏମନ୍ତ ମନେ ବିଚାରିଲା ଖଡ଼ଗ ଘେନି ବାହୁଡ଼ିଲା ମିଳିଲା ନିଜ ପୁରେ ଯାଇ ବାଳଇ ଚଉଦିଗ ଚାହିଁ ହରିଙ୍କି କଲା ମହାଭୟ
ক্ষণ ক্ষণকে মহাকায় আসনে শয়নে ভোজনে স্নানে বিহার জଳପାନେ ଗୋଡ଼ାଉଛନ୍ତି ଯେହ୍ନେ ହରି କମ୍ପଇ ମହାଭୟ କରି ବୃକ୍ଷ କାନନ ଦେଶଗିରି ସର୍ବମଣଇ ନରହରି ହେମନ୍ତର ଜନି ହୋଇଲା ଘୋର ଅନ୍ଧାର ପ୍ରକାଶିଲା ବ୍ରହ୍ମା ଶଙ୍କର ଇନ୍ଦ୍ର ମୂଳେ 33 କୋଟି ଦେବ ବଳେ ମିଳିଲେ ମଥୁରା ନଗରେ ଦେବକୀ ଦେବୀ ବନ୍ଦୀ ଘରେ ପ୍ରମାଣ କଲେ ଜଣେ ଜଣେ ଶ୍ରୀକୃଷ୍ଣ ଜନନୀ ଚରଣେ ଗର୍ଭକୁ ଚାହିଁ ଗଙ୍ଗାଧର ସ୍ତୁତି କରନ୍ତି ବେଦବର ବାସବ ଆଦି ଦିଗପତି ଯେ ଯାହା ମତେ କଲେ ସ୍ତୁତି ଆହୁରି ଅଚ୍ୟୁତିନି ସତ୍ୟ ଦେହ ଅବନି ପରମାର୍ଥ ଜୟ ଗୋବିନ୍ଦ ଦାମୋଦର ସତ୍ୟ ବଚନ ସ୍ୱାମୀ ତୋର ସତ୍ୟ ବ୍ରହ୍ମାଙ୍କୁ କଲୁ ଜାତ ସତ୍ୟ ସ୍ୱରୂପ ତୁ ଅଚ୍ୟୁତ ସତ୍ୟ ତୁ ପାଳୁ ବସୁନ୍ଧରି ତୋର ଭିଆଣ ନରହରି ତୋହର ସଞ୍ଚିଲାର ଫଳ ଅସୁର ମାରି ସାଧୁ ପାଳ ସଂସାର ମଧ୍ୟ ଦେହ ବୃକ୍ଷେ ଏବେ ତୁ ମିଳିଲୁ ପ୍ରତ୍ୟକ୍ଷେ ବୃକ୍ଷର ଯେତେ ଗୁଣମାନ ଶରୀରେ ତୋହର ଭିଆଣ ଏକଇ ବୃକ୍ଷେ ବେନି ଫଳ ଚତୁର ରସ ତିନି ମୂଳ ପଞ୍ଚଶିକଡ଼ ତଳେ ଗଣ୍ଠି ଆତ୍ମା ଏହାର ଷଢ଼ ଗୋଟି ସାତ ବକଳ ଦେହେ ଜଡ଼ି ଅଷ୍ଟମ ଦାଳେ ଛନ୍ତି ବେଡ଼ି ଗଣ୍ଠି ସ୍ୱଭାବେ ନବନେତ୍ର ବିସ୍ତାର ନିତ୍ୟ 10 ପତ୍ର ଉପରେ ଛନ୍ତି ବେନି ପକ୍ଷୀ ହେମନ୍ତ ବୃକ୍ଷ ଦେହ ଲକ୍ଷୀ ମୁନି କହନ୍ତି ରାଏ ଶୁଣ ଦେହେ କହିବା ବୃକ୍ଷ ଗୁଣ ବୃକ୍ଷର ପ୍ରାୟ ଦେହ ଏକ ଫଳ ଯୋଡ଼ିକ ଦୁଃଖ ସୁଖ ତାମସ ରାଜ ସତ୍ୱ ଗୁଣ ଏହାର ମୂଳଟି ପ୍ରମାଣ ଧର୍ମ ସମ୍ପଦ କାମ ମୋକ୍ଷ ଏହାର ରସଟି ପ୍ରତ୍ୟକ୍ଷ ଶବଦ ରୂପ ରସଗନ୍ଧ ପବନ ପଞ୍ଚ ମୂଳ ଛନ୍ଦ ଜନ୍ମ ହୋଇଣ ଦେହ ବହି ବାଳୁତ ରୂପେ ସେ ବଢ଼ଇ ତରୁଣ ବୃଦ୍ଧ ପରେ ମୃତ୍ୟୁ ଏହାର ଆତ୍ମା ଷଢ଼ ହେତୁ ଚର୍ମ ଶୁଣିତ ମାଂସ ମେଦ ହାଡ଼ ମଜ୍ଜାରେ ଧାତୁ ଛନ୍ଦ ଶପଥ ବକଳ ଏହାର ମୁନି କହନ୍ତି ଜ୍ଞାନ ସାର ଉଜଳ ଅନଳ ସମୀର ଖମନ ବୁଦ୍ଧି ଅହଙ୍କାର ଏ ଅଷ୍ଟଡାଳତି ଏହାର ନବମ ଚକ୍ଷୁ ନବଦ୍ୱାର 10 ଇନ୍ଦ୍ରିଏ ପତ୍ର ଲେଖି ଜୀବ ପରମ ବେନି ପକ୍ଷୀ ହେମନ୍ତ ବୃକ୍ଷ ରୂପ ହୋଇ ବାରାନି ବାରି ରଖ ମହି ଜଗତ ତୋର ତହୁଁ ଜାତ ସୃଷ୍ଟି ପାଳନ ଜଗନ୍ନାଥ ତୋର ମାୟାରେ ମୂର୍ଖ ଜନ ଆତ୍ମାକୁ ଦେଖନ୍ତି ଯେ ଭିନ୍ନ ପଣ୍ଡିତ କହନ୍ତି ଯେ ଏକ ମାୟାରେ ଦିଶନ୍ତି ଅନେକ ତୁହି ସଂସାରେ ଦୁଃଖ ସୁଖେ ଶରୀର ବହୁ ନାନା ରୂପେ ସାଧୁଙ୍କୁ ଦିଶୁ ତୁ ନିର୍ମଳ ଫଳ ଲୋଚନେ ଯେହ୍ନେ କାଳ ଯେ ତୋର ପାଦେ ପଦ୍ମନାଭ ରଖନ୍ତି ଆତ୍ମଜ୍ଞାନ ଭାବ ତୋହର ନାମ ନାବ କରି ହେଳେ ତରନ୍ତି ଭବ ବାରି ଓ ନାଥ କମଳ ଲୋଚନ ମାୟାରେ ମୋହୁ ପ୍ରାଣୀ ମନ ଯେ ତୋର ନାମ ନ ଭଜନ୍ତି ମାୟା ପଟଳ ଆବରନ୍ତି
तीर्थ सेवन्ति दान तपे तरिलु बोलो तान्ति आपे करन्ति सिद्धं उपाये वेदन्ति ब्रह्म लोक जाए तो पादे न करियादर हृदय दहन्ति अहंकार तहु पड़न्ति देह घेनी जन्म हुवन्ति नाना जोनी जे तोर तहि मित्रपणे चित्त खटान्ति अनुक्षणे निर्भये भ्रमन्ति संसारे नृत्य करन्ति जमशिरे सत्य निर्मल गुणधरु भक्तंक पाई अवतरु तप समाधि योग क्रिया देहे करन्ति देहे बहन्ति प्रभु जहा तो आराधनु नहीं आन पुरीण अछु ठूल शून्य तू जेबे नोही जगते अज्ञान नासी बुके मनते जे तोते जे मंत चिंतई गुण प्रकाशो देह बही तोहर गुण कर्म मान संख्या के करू भगवान मन वचने हे न जानी केवल देहे परिमाणी श्रवणे तोर नाम शुणी तो नाम हृदय परिमाणी तो पाद पूजार विधान जे होइथांति सावधान जन्म मरण ताकु नाही हेमंत प्रभु भावग्राही तुहर पदर जदेई उश्वास कर नाथ मही स्वर्गे बसिबु पद्मनाभ तही देखिबु तोर पाद ए तोर देह बंत चपण एबे जानिलु नारायण मनुष्य लीला रहे जवाब स्वरूप न जानती देव मत्स्य कर्मठ नरसिंह कुर्म वामन तोर अंग तू राज ऋषिंकर वंशे जन्म हेउ जोग अंशे तिनी भुवने दुख नासी आंभ कुपाळु ब्रह्म राशि अवनी भारा एबे हर ओ नाथ शरण तुम्भर हेमंते पाहिला रजनी देवकी मुख चाहि भणी तोर उदरे जगन्नाथ जगत रखिबे तो सूत कंसर भय छाड़ी तोहि जाहार नामे दुख नाही अरुण तेज प्रकाशिला देवंको उच्चाट लागिला ब्रह्मा शंकर आदि करी देवे चलिले जे झापुरी पुराण कलि गीत रस कहई दास कहई जगन्नाथ दास पुराण कलि गीत रस कहई जगन्नाथ दास कहई दास जगन्नाथ। इति श्रीमद्भागवते महापुराणे परमहंस संहितायां वैयासिक्यां दशम स्कन्धे विष्णुगर्भस्थ कथने नाम तृतीय अध्याय। ओम।